ଆମର ଯେଉଁ ଆରାଧ୍ୟ ଦେବତାଙ୍କ ପ୍ରତି ଯେଉଁ ଅପମାନିତ କରାଗଲା, ଯେଉଁ ମୋର ଅନୁପସ୍ଥିତି, ମୁଁ ଆଉଟ୍ ଅଫ୍ ଷ୍ଟେସନ୍ରେ ଥିଲି, କାଲି ମୋ ୱାର୍କର୍ମାନେ ମୋ ଅନୁପସ୍ଥିତିରେ ଏଭଳି ଗୋଟେ ଭୁଲ ଘଟଣା ଘଟିଦେଲେ ଯାହାକି ଯାହା ପାଇଁକି ମୁଁ ଲଜ୍ଜିତ ଏବଂ ମର୍ମାହତ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ସେମାନେ ମୋତେ କ୍ଷମା କରନ୍ତୁ, ସେମାନଙ୍କ ମନରେ ଯେଉଁ କଷ୍ଟ ଆଘାତ ହୋଇଛି ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଆଜି ସେଥିପାଇଁ ମୋର କୁଳଗୁରୁ ବ୍ରାହ୍ମଣମାନଙ୍କର ପରାମର୍ଶ କ୍ରମେ ମୁଁ ସକାଳ ସକାଳ ଜଗନ୍ନାଥଙ୍କ ପାଖକୁ ଆସି ମୋର ପ୍ରାଶ୍ଚିତ ପାଇଁ ମୁଁ ଭୁଲ ମାଗିଛି ଏବଂ ଆପଣମାନଙ୍କ ଜରିଆରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଭୁଲ ମାଗୁଛି ଯେ ମୋର ୱାର୍କର୍ସମାନଙ୍କର ଭୁଲ ପାଇଁ ମୋତେ ଟିକିଏ କ୍ଷମା କରନ୍ତୁ। ଆଉ ଏମିତି ଭୁଲ କେବେ ବି ହେବନି, ଆଉ କୌଣସି ଦିନ ଆଗକୁ ଏମିତି ଭୁଲ କଶ୍ମୀର କାଳେ ହେବ ନାହିଁ, ମୁଁ ପ୍ରତିଜ୍ଞା କରୁଛି।